ଆମର ସମସ୍ତ ସମସ୍ୟାର ସମାଧାନ ଭଗବାନ ଶ୍ରୀରାମଙ୍କ ଏହି ଶବ୍ଦରେ ଅଛି। ଭଗବାନ ଶ୍ରୀରାମ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶ୍ରୀହରିଙ୍କ ଅବତାର ଥିଲା। ଶ୍ରୀରାମଙ୍କ ଜୀବନରୁ ଅନେକ କିଛି ଶିଖାଯାଇପାରିବ। ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ସେ ତ୍ରେତୟା ଯୁଗରେ ରାବଣ ପରି ଏକ ଅସୁରକୁ ହତ୍ୟା କରିଥିଲେ। ସେ ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା କରି ନୂତନ ପ୍ରତିଷ୍ଠା ସ୍ଥାପନ କରିଥିଲେ, ଯାହା ଶତାବ୍ଦୀ ପରେ କଳିଯୁଗରେ ମଧ୍ୟ ଆଲୋଚନା କରାଯାଏ। ଶ୍ରୀରାମଙ୍କ ଚରିତ୍ରରୁ ଶିଖିବା ପାଇଁ ଅନେକ ଜିନିଷ ଅଛି, କିନ୍ତୁ କିଛି ଜିନିଷ ଅଛି ଯାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି କୌଣସି ବ୍ୟକ୍ତି ଏହି ଜିନିଷଗୁଡ଼ିକୁ ନିଜର ଦୈନନ୍ଦିନ କାର୍ଯ୍ୟରେ କିମ୍ବା ଜୀବନରେ ଗ୍ରହଣ କରନ୍ତି, ତେବେ ତାଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ସେ ଏକ ଅଦ୍ଭୁତ ପରିସ୍ଥିତିରେ ଅଟକି ଯାଆନ୍ତି, ତେବେ ମଧ୍ୟ ସେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ନମ୍ବର 1, ସମ୍ମାନ। ଯଦି ଆପଣ ସମ୍ମାନ ଅନୁସରଣ କରି ଜୀବନ ବଞ୍ଚନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଏବଂ ଭବିଷ୍ୟତରେ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଶ୍ରୀରାମ ତାଙ୍କର ସମସ୍ତ ଜୀବନକୁ ସମ୍ମାନର ସହ ବଞ୍ଚିଥିଲେ। ସେଥିପାଇଁ ଆମେ ପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ମଧ୍ୟ କହିଥାଉ। ନମ୍ବର 2, ପଦର ସମ୍ମାନ ବଜାୟ ରଖନ୍ତୁ। ଜଣେ ବ୍ୟକ୍ତି ଯେକୌଣସି ପଦବୀରେ ରହିଥାନ୍ତି, ଯଦି ସେ ନିଜ ପଦର ସମ୍ମାନ ରକ୍ଷା କରିବା ସମୟରେ କାର୍ଯ୍ୟ କରନ୍ତି, ତେବେ ତାଙ୍କୁ ସର୍ବତ୍ର ପ୍ରଶଂସା କରାଯାଏ। ଯେତେବେଳେ ଶ୍ରୀରାମ ଅଯୋଧ୍ୟାର ରାଜା ଥିଲେ, ସେତେବେଳେ ଅଯୋଧ୍ୟାର ଲୋକମାନେ ସୀତାଜୀଙ୍କ ଚରିତ୍ର ଉପରେ ସନ୍ଦେହ କରିଥିଲେ। ତାପରେ ଶ୍ରୀରାମ ଲୋକମାନଙ୍କ କଥା ଶୁଣିବା ପରେ ମାତା ସୀତାଙ୍କୁ ବର୍ଜନ କରିଥିଲେ। ଅର୍ଥାତ୍ ଯଦି ଆପଣ ଏକ ଉଚ୍ଚ ପଦବୀରେ ଅଛନ୍ତି, ତେଣୁ ସେଠାରେ ପରିବାର କମ୍, ସେଠାରେ କେବଳ ଲୋକମାନଙ୍କ ନ୍ୟାୟ ଅଧିକ। ନମ୍ବର 3, ପତ୍ନୀବ୍ରତା। ଶ୍ରୀରାମ ସୀତାଜୀଙ୍କୁ ବିବାହ କରିଥିଲେ। ସେ ସବୁବେଳେ ତାଙ୍କ ସହିତ ଥିଲେ। ସେହିଭଳି ଯଦି ଜଣେ ବ୍ୟକ୍ତି କେବଳ ଗୋଟିଏ ପତ୍ନୀ ହେବାର ଉପବାସ ପାଳନ କରେ, ତେବେ ତାଙ୍କ ଜୀବନ ଭଲ ହୋଇପାରେ। ନମ୍ବର 4, ପରିବାର ସଦସ୍ୟଙ୍କ ଆଜ୍ଞା ପାଳନ। ଶ୍ରୀରାମ ସର୍ବଦା ତାଙ୍କ ପରିବାର ସଦସ୍ୟ ଏବଂ ବୟସ୍କଙ୍କ ଆଦେଶ ପାଳନ କରୁଥିଲେ। ସେହିଭଳି ଯଦି ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପିତାମାତା ଏବଂ ପରିବାରର ସଦସ୍ୟଙ୍କ ଆଦେଶ ପାଳନ କରନ୍ତି, ତେବେ ସେ ବହୁ ପରିମାଣରେ ସଫଳ ହୋଇପାରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତେବେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।